ପ୍ରଥମେ ଗୁରୁଜୀଙ୍କୁ ପ୍ରଣାମ କରିବା ଏବଂ ଗୁରୁବନ୍ଦନା ବୋଲିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଚ୍ଛା ପିଲାମାନେ, ଆଜି ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି। ଯାହାକୁ ଆସିବ ହାତ ଟେକିବ, ଠିକ୍ ଅଛି? ପୂର୍ବ ଭିଡ଼ିଓରେ କହିଥିଲି, ଓଡ଼ିଆ ଭାଷାରେ ବର୍ଣ୍ଣ କେତୋଟି? ମନେ ନାହିଁ? ବର୍ଣ୍ଣ ହେଉଛି 52ଟି, ଠିକ୍ ଅଛି? ତାହେଲେ ଦ୍ୱିତୀୟ ପ୍ରଶ୍ନ କୁହ, ବର୍ଣ୍ଣ କେତେ ପ୍ରକାର? କିଏ କହିବ? କାହାକୁ ଆସୁନି? ତା ମାନେ ତୁମେ ଭିଡ଼ିଓଟିକୁ ଭଲ ଭାବରେ ଦେଖିନାହଁ, ହଁ ନା ନାହିଁ? ବର୍ଣ୍ଣ ହେଉଛି ଦୁଇ ପ୍ରକାର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା କହିଲ ଦେଖି, ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ମନେ ନାହିଁ? ହଉ, ମୁଁ କହିଦେଉଛି। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 41ଟି। ଆଜି ଆମେ କ'ଣ ପଢ଼ିବା ଜାଣିଛ? ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଚିହ୍ନିବା, ତାକୁ ଜାଣିବା ଓ ପଢ଼ିବା, ଠିକ୍ ଅଛି? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍ୟ, ର, ଳ, ୱ, ତାଲବେଶ, ମୁଦନେଶ, ଦନ୍ତେଶ, ହ, କ୍ଷ, ୟ, ଲ, ଡ଼, ଢ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆଉ ଥରେ ପଢ଼ିବା, ଠିକ୍ ଅଛି? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍ୟ, ର, ଳ, ୱ, ତାଲବେଶ, ମୁଦନେଶ, ଦନ୍ତେଶ, ହ, କ୍ଷ, ୟ, ଲ, ଡ଼, ଢ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହାକୁ ବାର ବାର ଦେଖି ଅଭ୍ୟାସ କରିବ, ଠିକ୍ ଅଛି? କାଲିକି ତୁମକୁ ଆଉ ଥରେ ପଚାରିବି। ଆଚ୍ଛା ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ଭଲ ଲାଗିଲା, ତେବେ କ'ଣ କରିବା? ଭିଡ଼ିଓଟିକୁ ଲାଇକ୍ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବେଇ ଦେବା। ଧନ୍ୟବାଦ।